ଦେବର୍ଷି ଯଶଜୀ ବାବା ମାହି ଯଶଜୀ ବାବା କାହିଁ ପାଇଁ ଅପେକ୍ଷାରେ ରହିଛ ମୋ ପଥେ? ଜାଣିବି ମାହି ଯାଉଅଛୁ ତୁଇ ତପସ୍ୟାର ସ୍ଥଳେ କହିକି ପାରିବୁ ମାହି କାହାକୁ ଜପିଲା ହେବୁ ବଳିଆନ ଜାଣୁ ନା କି ଦେବର୍ଷି ବିନା ପରେ ବଳିଆନ ନୁହନ୍ତି ଦାନବେ। ଗୋଟାଏ ପାଗଳରେ ନାଇଁ ଦେବର୍ଷି ଯାଉଅଛି ବେଦପତି ବ୍ରହ୍ମାଙ୍କୁ ତୋଷିବି ତପସ୍ୟାର ସ୍ଥଳେ ଆଉ ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ ଦେବର୍ଷି ହେବି ବଳିଆନ। ମାହି ତୁ କଣ ଖାଲି ପାଗଳ ଦେବର୍ଷି ତୁ ହଉଛି ଗୋଟେ ମୃଢ ଦେବା କଣ କହିବ ଦେବର୍ଷି ମହି ରାବଣ ଗୋଟାଏ ପାଗଳ ନାଇଁ ଦେବର୍ଷି ନାଇଁ ମହି ରାବଣ ଗୋଟାଏ ପାଗଳ ନୁହଁ ଦେବର୍ଷି ମହି ରାବଣ ଗୋଟାଏ ଦାନବ। ମାହି ପାଗଳ କି ମାହି ରାବଣ ଦେବର୍ଷି ପାଗଳ କି ମାହି ରାବଣ ଦେବର୍ଷି କି ବୁଦ୍ଧି ତୋର ହୋଇଛି ଭ୍ରମ ଦେବର୍ଷି କାହାକୁ ଜପିଲେ ହେବୁ ବଳିଆନ ମାହି ଆରେ କାହାକୁ ଜପିଲେ ହେବୁ ବଳିଆନ ଦେବର୍ଷି ନ ଜାଣି ବ୍ରହ୍ମାକୁ ଡାକିବୁ ଜାଣ ପାଗଳ କି ଦେବର୍ଷି ମନେ ହାତ କର ସେହି ବେଦବର କେତେ ଦିନ ଗଲାଣି କିଏ ରାଜଶ୍ରୀ ବାନ୍ଧି ରହିଅଛି ମହି ଦେବର୍ଷି ଆୟ ସେ ଅନ୍ତିମେ ହନ୍ତି ନିଧନ ଦେବର୍ଷି ଜଗତ ବିଦିତ ଦିନ ବ୍ରହ୍ମାଙ୍କ ନନ୍ଦନ କାହିଁ ପାଇଁ ପିତା ନିନ୍ଦା କରୁଛ ସିମ ଭାବିଛ କି ମତେ ଆରେ ପିତା ନିନ୍ଦା କରି ଫେରାଇବ ପ୍ରସାଦ ଦେବର୍ଷି ନା ନ ଶୁଣିବି ତୁମ ହିତ ଉପଦେଶ ଦେବର୍ଷି ହିତ ଉପଦେଶ। ମହି ସିଏ ତ ପାଗଳା ଅଛନ୍ତି ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜଗତ ସିଏ ତ ପାଗଳା ଅଟନ୍ତି ସେ ଭୋଳା ଭୋଳାନାଥ ବୋଲି କହନ୍ତି ଜଗତ ଦେବର୍ଷି କରଦଲକୁ ତ କରିଦେଇଥାନ୍ତି ମହି ଦେବର୍ଷି ଦେବଙ୍କ କଟାରେ ଯାଇ ତା ପ୍ରାଣ ପାଗଳ କି ସେହି ଦୁଇ ଜଣ ଜଗଙ୍କ ଚରଣ ନାମ ସ୍ମରଣରେ
ଇଏ ସେ ଦେବତା ଯାହାକୁ ଜପିଣ ମୁହିଁ ହେବି ତ୍ରିପୁର ବିଜୟୀ। କୁହନ୍ତୁ ମହି କୁହନ୍ତୁ ଦେବର୍ଷି କୁହନ୍ତୁ। ବିଷ୍ଣୁ ଯିଏ ସୃଷ୍ଟି ସୃଷ୍ଟି ବିଲୟର କାରଣ ଦେବର୍ଷି କଣ କହିଲା? ବିଷ୍ଣୁ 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 ଆଉ ଦିନେ ନ ଶୁଭିବ ଯେବେ ମୋହର କର୍ଣ୍ଣରେ ବିଷ୍ଣୁ ନାମ। ଆଉ କୁହନା ଦେବର୍ଷି ଆଉ କୁହନା। कपटी कुचक्री सही माइचिया देवर्षि अरे कपटी कुचक्री सही माइचिया काळे काळे शत्रु अंधर सीना सचरे मोहिनी होइण गला देवता मन सुधा बांटिला। बामन होइण बळीकु चापिला बामन होइण बळीकु चापिला राक्षस गौरव करी रचना तला। हिरण्यकश्यपु चिरिला तनु नरसिंह रूप पकाई जन्म। शुकर रूपर भाई को मारिला शुकर रूपर भाई को मारिला कहिरे चलाई दे रसना ताल। लोचन वीर मारी अच्छी पर सचक्र घर जपिले हेबी बलियान काहाकू जपिले हेबी बलियान नरसिंह भावना नाम हरणा देवर्षि। बंधु देवर्षि काहाकू जपिण मुहे हेबे त्रिपुर विजयी। बंधु देवर्षि तमे सुना मही घरे अच्छे चरा इष्ट काली देवी बारा मामा देवर्षि तारहरे तो हुआ बढ़िया ना मात्र कृपा जगत श्रेष्ठ जना आगाड़ा की तबे सुनिला माही देवर्षि मो मां काली ताहाकू जपिण मुई हेबी त्रिपुर विजयी जाऊछि देवर्षि माता काली को पूजन मुई हेबी त्रिपुर विजयी।
କହି ରାବଣକୁ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ